ତୋ ନାଁ କଣ ଟିକେ କହିଦଉନୁ। ତୋ ନାଁ କଣ? ଖୁସି। ଆଉ ତୋ ବାପା ନାଁ? ହଁ। ଆଉ ବୋଉ ନାଁ ମାମା ନାଁ? ମାମା ନାଁ କଣ? ମୋ ନାଁ କଣ? ଏ ମୋ ନାଁ କଣ? ମୋ ନାଁ କଣ? କହିଦଉନୁ। ମୋ ନାଁ କଣ? ଏ ମାମା ନାଁ କଣ? ରିଙ୍କି। ଆଚ୍ଛା ଆଚ୍ଛା। ତ ବାପା ନାଁ ଟିକି, ବୋଉ ନାଁ ରିଙ୍କି। ଆଉ ତୋ ମାଉସୀ ନାଁ କଣ? ମାଉସୀ ନାଁ କବି। ଆଉ ତମ ଗାଁ ନାଁ? ଗାଁ ନାଁ କଣ? ତମ ଗାଁ ନାଁ କଣ? ବେଲପଡ଼ା। ଆଉ ତୁ ତୋ ଜୋଇଁ ନାଁ କଣ? ପାଠ ପଢିଚୁଟି? କଣ ପାଠ ପଢିଲୁ ବା? ବହିରେ ପାଠ ପଢୁଛୁ? ଆଉ ତାହେଲେ ପ୍ରଥମରୁ ବହିରେ ପାଠ ପଢ଼ିଲଣି। ତାକୁ କେତେ ବୟସ କେତେ ହେଲା? 2 ବର୍ଷ 4 ବର୍ଷ। 2 ବର୍ଷ ଚାଲୁଛି। 2 ବର୍ଷରେ ସେ ବହିରେ ପାଠ ପଢିଲେଣି। ଆଉ ତୁ ବଡ଼ ହେଲେ ତ ବଡ଼ ଉଡ଼ାଜାହାଜ ଚଲେଇବୁ ବୋଧେ? ଏଇ ବଡ଼ ହେଲେ ଉଡ଼ାଜାହାଜ ଚଲେଇବୁ? ଉଡ଼ାଜାହାଜ ଚଲେଇବୁ ନା ଟ୍ରେନ୍ ଚଲେଇବୁ? ହାଁ? ଶୋଇବୁ?